ରାଜନୀତି ହେଉ କି ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳିତ ହୋଇଛି। 1877 ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ସେ ଦେଶର ବରପୁତ୍ର ଥିଲେ, ସାରା ଜୀବନ ସମାଜ ପାଇଁ ଉତ୍ସର୍ଗୀକୃତ ଥିଲେ। ଓଡ଼ିଆ ଜାତିର ଉନ୍ନତି ପାଇଁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଏହି ଜନ୍ମ ଦିବସରେ ସମସ୍ତଙ୍କର ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 1877 ମସିହା ଆଜି ଦିନରେ ପିତା ଦୟିତା ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦାସଙ୍କର ଅଦସରୁ ଭୂମିଷ୍ଠ ହୋଇଥିଲେ ଜଗଜନ୍ମ ପୁରୁଷ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସ। ସେବା ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ କେବଳ ସେବା କରିବା ପାଇଁ, ତାଙ୍କର ସେବାର ପ୍ରତୀକ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଦୁଇ ଜଣ ଓଡ଼ିଆ ସେବାର ପ୍ରତୀକ ଭାବରେ ପ୍ରାୟ ବିଶ୍ୱବାସୀ ତାଙ୍କ ପାଇଁ ରଖିଥିଲେ। ଜଣେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଉ ଜଣେ ସନ୍ତ ସନ୍ତ କବି ସିଂହ ଅଟେ। ୱେଲକମ୍ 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 ଜୁନିୟର୍ସ, ଜେସ୍ ଥ୍ୟାଙ୍କ ୟୁ ତାନି ସୁରୁପ ହେଲ୍ପ ହେଲ୍ପ ସର୍ଭିସ ସର୍ଭିସ ପୁରୀରୁ ମାନସ କୁମାର ଦାସ, ଭୁବନେଶ୍ୱରରୁ ସାଦିକ କଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।